ମୋ ଅନ୍ଧାର ଜୀବନର ସେଇ ଆଲୋକିତ ତାରା ଯାହାଙ୍କ ଆଲୋକରେ ମୁଁ ଆଜି ଯାଏଁ ଆଲୋକିତ ହେଉଛି। ସେଇ ଆଲୋକିତ ତାରାଙ୍କର ଆଜି ହେଉଛି ଜନ୍ମଦିନ। ପ୍ରଣାମ ମାଆ, ହାପି ବର୍ଥଡ଼େ ଲୋ। ଯେତେ ତମର ଗୋଟେ ଗୋଟେ ବର୍ଷ ବଢ଼ି ବଢ଼ି ଯାଉଛି ସେତେ ମୋର ବଞ୍ଚିବାର ନା ଗୋଟେ ଗୋଟେ ବର୍ଷ କମି କମି ଯାଉଛି। ମୁଁ ବଞ୍ଚୁଛି ତମ ପାଇଁ, ଦୁନିଆକୁ ଆସିଥିଲି ତମ ହାତ ଧରି। ବହୁ ଇଚ୍ଛା ଅଛି ତମ ହାତ ଧରି ଏଇ ଦୁନିଆରୁ ଚାଲିଯିବା ପାଇଁ। ଦୁନିଆ ତମ ବିନା ଭାବିବା ମୋ ପାଇଁ ଏକ କଷ୍ଟକର କାମ, କାରଣ ଦୁନିଆ ଏତେ ଭଲ ନୁହେଁ ଯେତିକି ଭଲ ତମ କୋଳ। ଆସିଥିଲି ତମ ସହିତ ହସି ହସି, ଯିବି ବି ତମ ସହିତ ହସି ହସି। ଦୁନିଆ ଠିକ୍ ନୁହେଁ ମାଆ, ତମେ ନଥିଲେ କିଛି ଜିନିଷ ଠିକ୍ ନାହିଁ। ମାଆ, ଆଜି ତମ ଜନ୍ମଦିନ। ଯେତେବେଳେ ମାଆର ଅର୍ଥ ଆସେ, ଯେତେବେଳେ ମାଆଙ୍କ ବିଷୟରେ କିଛି ବୁଝାଇବା ପାଇଁ ଆସେ, ମୋ ମନର ପ୍ରଥମ ଉଦାହରଣ ଆସ ତମେ, ଯାହାଙ୍କ ପାଇଁ ମୁଁ ଏଇ ଦୁନିଆ ଦେଖିଛି। ଆଉ ସମସ୍ତେ ବି କୁହନ୍ତି କି ତୋ ଭଳି ମାଆ, ତୋର ଯେମିତି ମାଆ ନା ସମସ୍ତଙ୍କୁ ସେଭଳି ମାଆ ମିଳିବ ବହୁତ କଷ୍ଟ। ସବୁ ଜିନିଷରେ ମୋତେ ସପୋର୍ଟ କରିବା, ମୋର କହିବା ଆଗରୁ ସବୁ କଥା ଜାଣି ନେବା, କୌଣସି ତା ପାଇଁ ମୋ ଉପରେ ଚିଲେଇବା ଆଜି ଯାଏଁ ହେଇନି। ଯେବେ ମୁଁ ପ୍ରଥମେ ସ୍କୁଲ ଯାଇଥିଲି, ମୋତେ ସ୍କୁଲ ବାଟରେ ନେଇକି ଛାଡ଼ିବା, ଦୀର୍ଘ 3 ଘଣ୍ଟା ସେ ସ୍କୁଲ ଆଗରେ ଠିଆ ହେବା। ଜୀବନରେ ସେ ବାହାରକୁ ଯିବା ହଉ, ସର୍ଟ ଡ୍ରେସ୍ ପିନ୍ଧିବା ହଉ, ସବୁଥିରେ ସପୋର୍ଟ କରିବା। ମୋ ଜୀବନରେ ମୋତେ ବଞ୍ଚିବାର କାରଣ ହେଉଛ ତମେ। ଆଉ ବଞ୍ଚିବା କେମିତି ଶିଖାଯାଏ, ସେ ବଞ୍ଚିବା କେମିତି ଯାଏ, ତମେ ହିଁ ମୋତେ ଶିଖେଇଛ ମାଆ। ତମକୁ ମୁଁ କ'ଣ କହିବି ମାଆ, ପାଟିରୁ କଥା ବି ବାହାରୁନି। ହାପି ବର୍ଥଡ଼େ ମାଆ, ଆଇ ଲଭ୍ ୟୁ ଲୋ। ମୋ ଜୀବନର କେଉଁ ଜନ୍ମର, ଆର ଜନ୍ମର ବୋଧେ ଏଇଟା ମୋର ଫଳ କି ମୁଁ ତମକୁ ଏଇ ଜନ୍ମରେ ମୋ ମାଆ ରୂପେ ପାଇଛି। ଆଇ ଲଭ୍ ୟୁ ମାଆ, ହାପି ବର୍ଥଡ଼େ ଲୋ। ମୁଁ ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ପ୍ରଭୁ ସବୁ ଜନ୍ମରେ ମୁଁ ତମ ଝିଅ ହୋଇକି ଜନ୍ମ ହୁଏ। ଆଉ ମୁଁ ଯେତିକି କରିପାରିବି, ଯେତିକି କ'ଣ ତୁମେ ମୋତେ ଯେତିକି ମୋ ପାଇଁ ଦୁନିଆ ସହିତ ଲଢ଼ିଛ, ଯେତିକି ମୋତେ ମୋ ଜୀବନରେ ଯେତିକି ତୁମେ କରିପାରିବ, ମୋ ପାଇଁ ବହୁତ କିଛି କରିଛ ଲୋ ମାଆ। ହାପି ବର୍ଥଡ଼େ ମାଆ, ଆଇ ଲଭ୍ ୟୁ, ଆଇ ଲଭ୍ ୟୁ।